ହାଏ ପିଲାମାନେ, ଏଚ୍ ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଏମ୍ଟିଏସ୍ରେ ବାହାରିଛି ଆପଣମାନଙ୍କ ପାଇଁ ନୂଆ ପଦବୀ। ଏମ୍ଟିଏସ୍ରେ ପଦବୀର ନିଯୁକ୍ତି ଆପଣମାନଙ୍କ ପାଇଁ ନୂଆ ରହିବ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ପଦବୀ ରହିଛି ଏବଂ ଏଥିରେ ଅନଲାଇନ୍ରେ ଆପ୍ଲିକେସନ୍ଟି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯୋଗ୍ୟତା କେବଳ ଆପଣଙ୍କର 10ମ ପାସ୍। ଆପଣ ଯଦି 10ମ ପାସ୍ କରିଛନ୍ତି, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ ଦରମା ରହୁଛି 18,000ରୁ ଅଧିକ ରହିବ ଆପଣମାନଙ୍କ ପାଇଁ ଦରମା। ଏଥିରେ ଶେଷ ତାରିଖ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଆପ୍ଲାଏର ଡିଟେଲ୍ସ କହିବି, କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କିଏ ଆପ୍ଲାଏ କରିବେ, ପୁଅ କି ଝିଅ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା କ'ଣ ନା ଏମ୍ଟିଏସ୍ରେ ପୋଷ୍ଟ କ'ଣ ଆସିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବି ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍, 677ଟି ପୋଷ୍ଟ, ଯାହାକି 10ମ ପାସ୍ ଲେବୁଲ୍ର। ଓକେ, ଆପଣମାନେ ଜାଣିପାରିଲେ, ଏମ୍ଟିଏସ୍ ତରଫରୁ ଯେଉଁ ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋର ପୋଷ୍ଟ, 677ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଅର୍ଗାନାଇଜ୍ କିଏ କରୁଛି? ଆଇବି। ଆଇବି କ'ଣ ଅର୍ଥ? Intelligence bureau. Okay, ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ଆପ୍ଲାଏ କରିବେ ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ମହିଳା ଏବଂ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ କ'ଣ ରହୁଛି ଆପଣମାନଙ୍କ ପାଇଁ? ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ମୋଟର ଟ୍ରାନ୍ସପୋର୍ଟ। ଓକେ, ଏଥିରେ ରହୁଛି କେତୋଟି? 362ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିବ, 362ଟି ପୋଷ୍ଟ। ଆଉ ଏମ୍ଟିଏସ୍ରେ ପଦବୀ ରହୁଛି କେତେ? 315ଟି ପୋଷ୍ଟ। ଓକେ, ସର୍ବ ମୋଟ ମିଶି କେତେ ହେଲା? 677ଟି ପୋଷ୍ଟ। ଓକେ, ଏଥିରେ ଦେଖନ୍ତୁ, ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କ'ଣ? 14 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଡେଟ୍ ରହିବ। ଏଥିରେ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଓକେ, ଏଥିରେ ଅଲ୍ ଇଣ୍ଡିଆରେ ଆପଣମାନେ ଚାକିରି ପାଇବେ। ଦେଖିବାକୁ ଗଲେ ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ, ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 25 ବର୍ଷ ବୟସ। ଆପଣ ଯଦି 18 ବର୍ଷରୁ 25 ବର୍ଷ ବୟସ ଅଛି, ତେବେ ଆପଣମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, ସାଲେରୀ କଥା କହିବାକୁ ଗଲେ ଆପଣମାନେ ଦେଖନ୍ତୁ, ସିକ୍ୟୁରିଟି ଆସିଷ୍ଟାଣ୍ଟରେ ସାଲେରୀ ରହୁଛି କେତେ ନା 21,000 ପର୍ ମନ୍ଥ ରହିବ ଏବଂ ଏଥିରେ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହା ଏମ୍ଟିଏସ୍ରେ ଦରମା ରହୁଛି କ'ଣ ନା 18,000 ପର୍ ମନ୍ଥ। ଓକେ, 18,000 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଦେଖନ୍ତୁ, ଏଥିରେ ମଷ୍ଟ ହାଫ୍ 10ମ ପାସ୍ ଆପଣ କରିଥିବା ଦରକାର। ଅଧିକ ଜାଣିବା ପାଇଁ ପିଡିଏଫ୍ଟି ଚେକ୍ କରନ୍ତୁ। ଓକେ, ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଇ ଲିଙ୍କଟି ମଧ୍ୟ ଆପଣମାନଙ୍କୁ ମୋର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଏଥିରେ ଆପ୍ଲାଏର ଅନଲାଇନ୍ ଆପ୍ଲାଏର ଲିଙ୍କ ଦେବି ଏବଂ ପିଡିଏଫ୍ର ଲିଙ୍କ ମଧ୍ୟ ଦେବି। ଦେଖନ୍ତୁ, ପ୍ରଥମେ ଆମେ ପିଡିଏଫ୍ ଉପରେ କ୍ଲିକ୍ କରି ଆମେ ଦେଖିବା ପିଡିଏଫ୍ଟି କ'ଣ ଅଛି, ଅଫିସିଆଲିଟି କ'ଣ ଅଛି ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଏବଂ ଜେନେରାଲ, ଓବିସି, ଏସ୍ ସି, ST, EWS total ଏଇଭଳି। ଦେଖନ୍ତୁ, ଆପଣମାନେ କେଉଁ କେଉଁ ଏରିଆରେ କେତୋଟି ପୋଷ୍ଟ ଅଛି, ଆପଣମାନେ ଜାଣିପାରିବେ। ଏଠାରେ ମେନସନ୍ କରାଯାଇଛି, ଆପଣ ଡିଟେଲ୍ସ ଦେଖିବେ। ଓକେ, ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କ ପାଇଁ ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଦରମା ଆପଣଙ୍କର 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କର ଦରମା ବଢ଼ିବ ଏବଂ ଲେବୁଲ୍ 1ର ଦରମା ଆପଣମାନେ ପାଇପାରିବେ। ଓକେ, ନେକ୍ସଟ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଜଣାଇଛି, ଯାହାକି ମ୍ୟାଟ୍ରିକ୍ ପାସ୍ ଏବଂ ଏମ୍ଟିଏସ୍ରେ ମଧ୍ୟ ସେଇଭଳି ଆପଣମାନେ ପିଡିଏଫ୍ଟି ଚେକ୍ କରିବେ। ନେକ୍ସଟ ଆପଣମାନଙ୍କ ପାଇଁ କହିଥିଲି, ଯାହାକି ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ ଜଣାଇଛି, ଏଇଭଳି ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହିବ। ସିଲାବସ୍ ଦେଖନ୍ତୁ, ଏହା ଟାୟାର 1ରେ ଫାଷ୍ଟ ହେବ କ'ଣ ନା 100 ମାର୍କ, ଘଣ୍ଟେ ଭିତରେ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ଟାୟାର 2ରେ 50 ମାର୍କରୁ 50 ମାର୍କର ଆନ୍ସର୍ ଦେବାକୁ ପଡ଼ିବ ଏବଂ ଟାୟାର 3ରେ ରହୁଛି କ'ଣ ନା 50 ମାର୍କରୁ 50 ମାର୍କ, ଘଣ୍ଟେ। ଓକେ, ଏଇଭଳି ଆପଣଙ୍କର ସିଲାବସ୍ ମଧ୍ୟ ଦେଖିପାରିବେ। ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ମେନସନ୍ କରିଦେବି। ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଇନଫର୍ମେସନ୍ ପାଇଥିବାରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।